ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ଜୁନ୍ 10 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ଯୁକ୍ତ ଦୁଇ ପରୀକ୍ଷାର ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଲା। ରେଗୁଲାର ଓ ଏକ୍ସ ରେଗୁଲାରଙ୍କ ପାଇଁ ଯୁକ୍ତ ଦୁଇ ପରୀକ୍ଷା ଅନଲାଇନ୍ ଆବେଦନ ତାରିଖ ଘୁଞ୍ଚିଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷା ବିଭାଗର ପରୀକ୍ଷା ନିୟନ୍ତ୍ରଣକାରୀ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅନେକ ଅନୁଷ୍ଠାନର ପ୍ରସ୍ତାବ ଓ ଛାତ୍ରଛାତ୍ରୀଙ୍କ ପ୍ରତିନିଧିତ୍ୱକୁ ଯତ୍ନର ସହ ବିଚାର କରିବା ପରେ ଏହି ଅନଲାଇନ୍ ଆବେଦନ ତାରିଖରେ ବୃଦ୍ଧି କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ 13/6/2024 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ଆବେଦନ କରିପାରିବେ। ତେଣୁ ପ୍ରତ୍ୟେକ ଅନୁଷ୍ଠାନ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କୁ ଏନେଇ ସୂଚନା ଦିଆଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗ୍ରାମୀଣ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ, ପୂରଣ ହେବ 10,000 ପଦବୀ। ବ୍ୟାଙ୍କରେ ସରକାରୀ ଚାକିରି ପାଇଁ ଆଗ୍ରହୀ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଗ୍ରାମୀଣ ବ୍ୟାଙ୍କରେ ପିଓ କ୍ଲର୍କ ପଦବୀ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ନିଯୁକ୍ତି ମାଧ୍ୟମରେ ପାଖାପାଖି 10,000 ପଦବୀ ପୂରଣ ହେବ। ଇନଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସନାଲ ସିଲେକ୍ସନ ଅଧୀନରେ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ପଦବୀ ପାଇଁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ବିଏ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଜୁନ୍ 7 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନର ଶେଷ ତାରିଖ ଜୁନ୍ 27 ରହିଛି। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ibps.in ମାଧ୍ୟମରେ ଆବେଦନ କରିପାରିବେ। ସର୍ବନିମ୍ନ ବୟସ 18 ବର୍ଷରୁ ସର୍ବାଧିକ ବୟସ 40 ବର୍ଷ ମଧ୍ୟରେ ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଣିପୁରରେ ପୁଣି ହିଂସା, ପୋଲିସ ଆଉଟପୋଷ୍ଟ ଶତ୍ରୀଘର ଜାଳିଦେଲେ। ମଣିପୁରରେ ପୁଣି ହିଂସାକାଣ୍ଡ ଘଟିଛି। ଜରିବାମା ଜିଲ୍ଲାରେ କେତେଜଣ ଉଗ୍ରବାଦୀ ଗୋଟିଏ ପୋଲିସ ଆଉଟପୋଷ୍ଟ ସହ ଅନେକ ଘର ଜାଳିଦେଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ଉଗ୍ରବାଦୀ 3ରୁ 4 ଡଙ୍ଗାର ଜରିବାମା ଜିଲ୍ଲାର ବରକା ନଦୀ କୂଳରେ ପହଞ୍ଚି ଚୋଟ ବେକରା ଅଞ୍ଚଳରେ ଥିବା ପୋଲିସ ଆଉଟପୋଷ୍ଟକୁ ନିଆଁ ଲଗାଇ ଦେଇଥିଲେ। ପରେ ସେମାନେ ଜିଲ୍ଲାର ନମତାଇ, ଖୁନ ଏବଂ ମଧୁପୁର ପୋଲିସ ଆଉଟପୋଷ୍ଟକୁ ଆକ୍ରମଣ କରିଥିଲେ। ଉଗ୍ରବାଦୀମାନେ ଜିଲ୍ଲାର 70ରୁ ଅଧିକ ଘରେ ନିଆଁ ଲଗାଇ ଦେଇଥିବା ପୋଲିସ ସୂଚନା ଦେଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖ ବୁଧବାର ସଂସଦରେ ମୋଦି ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏହି ରୋଡ୍ ଶୋ ହେବ। ରୋଡ୍ ଶୋ କରି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 12 ତାରିଖରେ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ହେବ। ସେଥିପାଇଁ ଜନତା ମଇଦାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥିରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନୂଆ ମୁଖ୍ୟମନ୍ତ୍ରୀ ନୂଆ ଉପହାର, ଏହି ଦିନରୁ ମାଗଣା ବିଜୁଳି ପାଇବ ରାଜ୍ୟ ମହିଳାଙ୍କୁ 1500 ଟଙ୍କା। ରବିବାରଠାରୁ ଦେଶର ଏକ ପରିବର୍ତ୍ତନ ଆରମ୍ଭ ହୋଇଛି। ରବିବାର ପ୍ରଧାନମନ୍ତ୍ରୀ ଭାବେ ମୋଦି ଶପଥ ନେଇଛନ୍ତି। ଏହାପରେ ବିଭିନ୍ନ ରାଜ୍ୟରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ବିଜେପିର ନୂଆ ସରକାର ଆସିବା ପରେ ରାଜ୍ୟବାସୀଙ୍କୁ ମିଳିବ ମାଗଣା 200 ୟୁନିଟ୍ ବିଜୁଳି। ନିର୍ବାଚନ ପୂର୍ବରୁ ବିଜେପି ଏହାର ଘୋଷଣା କରିଥିଲା। ତେବେ ନିକଟରେ ଏହି ଯୋଜନାର ସମୟସୀମା ମଧ୍ୟ ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ ଆହୁରି ବିଭିନ୍ନ ଯୋଜନା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ରାଜ୍ୟରେ ବିଜେପିର ବିଜୟ ହୋଇଥିବା ବେଳେ ଏହି ଯୋଜନା କେବେ ମିଳିବ ବୋଲି ପ୍ରଶ୍ନ ଉଠିଛି। ତେବେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ପରେ ଓଡ଼ିଶାବାସୀ ଏହାର ସୁବିଧା ପାଇପାରିବେ। ଖୁବ୍ ଶୀଘ୍ର ଆବେଦନଗୁଡ଼ିକୁ ଗ୍ରହଣ କରାଯାଇ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ମାଗଣା ବିଦ୍ୟୁତ୍ ଯୋଜନା କାର୍ଯ୍ୟକାରୀ କରାଯିବ, ଯାହାଫଳରେ ଲୋକମାନଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏହା ସହିତ ମାଗଣା ବସ୍ ଯାତ୍ରା ଏବଂ ମାଗଣା ସିଲିଣ୍ଡର ଯୋଗାଇ ଦେବା ସହିତ 18 ବର୍ଷ ବୟସର ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ମାସକୁ 1500 ଟଙ୍କା ଦେବା ଭଳି ଯୋଜନାମାନ ମଧ୍ୟ ଏହି ତାଲିକାରେ ସାମିଲ ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି ଫ୍ଲିପକାର୍ଟ ଏବଂ ଫୋନ୍ ପେ'ର ଆସିବ ଆଇପିଓ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି ୱାଲମାର୍ଟ। ଦେଶର ଆଇପିଓ ମାର୍କେଟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। ପ୍ରତି ସପ୍ତାହରେ କୌଣସି ନା କୌଣସି କମ୍ପାନୀ ଷ୍ଟକ୍ ମାର୍କେଟରେ ଏହାର ଆଇପିଓ ଲଞ୍ଚ କରିଛି। ବର୍ତ୍ତମାନ ଇ କମର୍ସ ସେକ୍ଟର ବିଶିଷ୍ଟ କମ୍ପାନୀ ଫ୍ଲିପକାର୍ଟ ଏବଂ ଡିଜିଟାଲ ପେମେଣ୍ଟ ସେକ୍ଟରର ବଡ଼ କମ୍ପାନୀ ଫୋନ୍ ପେ ନିଜ ଆଇପିଓ ଲଞ୍ଚ କରିବା ପ୍ରସ୍ତୁତିରେ ଅଛନ୍ତି। ଫ୍ଲିପକାର୍ଟ ଏବଂ ଫୋନ୍ ପେ'ର ପ୍ୟାରେଣ୍ଟ କମ୍ପାନୀ ୱାଲମାର୍ଟ ମଧ୍ୟ ଆଇପିଓ ଲଞ୍ଚ କରିବାର ଇଚ୍ଛା ପ୍ରକାଶ କରିଛି। ଏନେଇ ୱାଲମାର୍ଟର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ଡେନ୍ ବାର୍ଲେଟ୍ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଚଳନ୍ତା ବାଇକ୍ରେ ଠିଆ ହୋଇ ଷ୍ଟଣ୍ଟ କଲେ ଯୁବକ, ପୋଲିସ ଗ୍ରହଣ କଲା ଦୃଢ କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆରେ କ୍ରେଜ ଆଜିର ଯୁବପିଢ଼ିଙ୍କୁ ପାଗଳ କରିଛି। ରିଲ୍ସ କରି କେମିତି ଲାଇକ୍ ଓ ସବସ୍କ୍ରାଇବର ବଢ଼ାଇବେ ସେଇ ଚିନ୍ତାରେ ଯୁବପିଢ଼ିଙ୍କୁ ଭକସଶ ହେଉନି। ସାମାନ୍ୟ ଲାଇକ୍ ଓ ଫଲୋର୍ସ ପାଇଁ ନିଜ ଜୀବନକୁ ବିପଦରେ ପକାଉଛନ୍ତି ଯୁବପିଢ଼ି। ସମାନ ଭାବେ ଜଣେ ଯୁବକ ବାଇକ୍ ଉପରେ ଏମିତି ଷ୍ଟଣ୍ଟ କରିଛନ୍ତି ଯେ ତାଙ୍କ ଭିଡ଼ିଓ ଏବେ ଭାଇରାଲ ହେଉଛି। ଖାଲି ଭିଡ଼ିଓ ଭାଇରାଲ ହେଉଛି ତାହା ନୁହେଁ, ଯୁବକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 12,000 ଟଙ୍କାର ଜରିମାନା ଆଦାୟ କରିଛି। ତେବେ ଏହି ଘଟଣା ଉତ୍ତରପ୍ରଦେଶର କାନପୁରର ଗଙ୍ଗା ବ୍ୟାରେଜରୁ ସାମ୍ନାକୁ ଆସିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତୃତୀୟ ଥର ଶପଥ ନେଲେ ନରେନ୍ଦ୍ର ମୋଦି। ମୁଁ ନରେନ୍ଦ୍ର ଦାମୋଦର ଦାସ ମୋଦି 2014-2019 ଆଉ ଏବେ 2024 ସେହି ଚାହାଣୀ, ସେହି ଆନନ୍ଦ, ସେହି ଜସ୍ ରାଷ୍ଟ୍ରପତି ଭବନରୁ ତୃତୀୟ ଥର ଶପଥ ନେଇଛନ୍ତି। ପଦ ଆଉ ଗୋପନୀୟତାର ଶପଥ ପାଠ ତୃତୀୟ ଥର ଦେଖିଲା ପୁରା ବିଶ୍ୱ। ଐତିହାସିକ ତଥା ସ୍ମରଣୀୟ ମୁହୂର୍ତ୍ତର ମୁଖ ସାକ୍ଷୀ ହେଲେ ଦେଶବାସୀ। ଆରମ୍ଭ ହେଲା ମୋଦିଙ୍କ ତୃତୀୟ ଇଞ୍ଜିନ ମୋଦି @3.0। ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ନରେନ୍ଦ୍ର ମୋଦିଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ଶପଥ ନେଇଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳକୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ୱାଇନାଡା ଆସନ ଛାଡ଼ିବେ ରାହୁଲ ଗାନ୍ଧୀ। June 17 ସୁଦ୍ଧା ନେବେ ଚୂଡ଼ାନ୍ତ ନିଷ୍ପତ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଉଭୟ ଉତ୍ତରପ୍ରଦେଶର ରାୟବେଲି ଓ କେରଳ ୱାଇନାଡା ଆସନରୁ ଜିତିଥିବାରୁ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେ ରାୟବେଲି ଆସନ ରଖିବା ସହ ୱାଇନାଡା ଆସନ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ June 17 ସୁଦ୍ଧା ରାହୁଲ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜନୀତିରୁ ସନ୍ନ୍ୟାସ ନେଲେ ପାଣ୍ଡିଆନ୍। ପାଣ୍ଡିଆନ୍ ପରେ କ୍ଷମା ମାଗିଲେ ବିଜେଡି ନେତା। ଚଳିତ ନିର୍ବାଚନରେ ପ୍ରଥମ ଥର ବିଜେଡିର ବିପର୍ଯ୍ୟ ଦେଖିବାକୁ ମିଳିଛି। 24 ବର୍ଷ ଶାସନ ପରେ ନବୀନ ପଟ୍ଟନାୟକଙ୍କ ପରାଜୟ ପାଇଁ ବିଜେଡି ନେତା ଭିକେ ପାଣ୍ଡିଆନ୍ଙ୍କୁ ଦାୟୀ କରିଛନ୍ତି ଓଡ଼ିଶାବାସୀ। ତେବେ ଏସବୁ ଆଲୋଚନା ଭିତରେ ଫଳାଫଳ ଘୋଷଣା ପରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ପାଣ୍ଡିଆନ୍। ପ୍ରଥମ ପ୍ରତିକ୍ରିୟାରେ ହିଁ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏକ ଭିଡ଼ିଓ ଜାରି କରି ସେ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ହାତ ଯୋଡ଼ି ସେ ବିଜୁ ପରିବାର ଏବଂ କର୍ମୀମାନଙ୍କୁ ମଧ୍ୟ କ୍ଷମା ମାଗିଛନ୍ତି। ଏହି ଭିଡ଼ିଓରେ ପାଣ୍ଡିଆନ୍ କହିଛନ୍ତି ଯେ ମୋ ବିରୋଧରେ ଚାଲିଥିବା ପ୍ରଚାର ଦଳକୁ କ୍ଷତି ପହଞ୍ଚାଇଛି, ଏଥିପାଇଁ ମୁଁ ଦୁଃଖିତ। ନବୀନଙ୍କୁ ସଜ କରିବା ପାଇଁ ରାଜନୀତିକୁ ଆସିଥିବା ସେ ଏହି ଭିଡ଼ିଓରେ କହିଛନ୍ତି। କିନ୍ତୁ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ପାଇଁ ସେ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ରାଜନୀତିର ଏହି ଯାତ୍ରାରେ କାହାକୁ ଆଘାତ ଦେଇଥିଲେ ମୁଁ ଦୁଃଖିତ ବୋଲି ସେ କହିଛନ୍ତି। November 27 ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସେ ସାମିଲ ହୋଇଥିବା ବେଳେ June 9 ସେ ରାଜନୀତିରୁ ବିଦାୟ ନେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ଲଢ଼ିନଥିଲେ ସୀତାରମଣ, ହେଲେ ରବିବାର ମୋଦି କ୍ୟାବିନେଟ୍ର ମନ୍ତ୍ରୀ ଭାବେ ନେଲେ ଶପଥ। ମୋଦିଙ୍କ ଦ୍ୱିତୀୟ ପାଳିରେ ଅର୍ଥମନ୍ତ୍ରୀ ପଦ ସମ୍ଭାଳିଥିବା ନିର୍ମଳା ସୀତାରମଣ ପୁଣି ଥରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ରବିବାର ସେ ପ୍ରଧାନମନ୍ତ୍ରୀଙ୍କ ଶପଥ ପରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ହେଲେ ଏଥର ତାଙ୍କୁ କେଉଁ ବିଭାଗ ମିଳିବ ତାହା ବିଭାଗ ବଣ୍ଟନ ପରେ ଜଣାପଡ଼ିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତୃତୀୟ ଥର ପାଇଁ ଶପଥ ନେଲେ ଅମିତ ଶାହା। ଦୁଇ ପାଳିର ମୋଦି କ୍ୟାବିନେଟ୍ରେ ପାୱାରଫୁଲ୍ ବିଭାଗ ସମ୍ଭାଳିଥିବା ଅମିତ ଶାହା ରବିବାର ତୃତୀୟ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେଲେ ଗତ ଦୁଇଥର ତାଙ୍କୁ ଗୃହ ମନ୍ତ୍ରାଳୟ ମିଳିଥିବା ବେଳେ ଏଥର କେଉଁ ମନ୍ତ୍ରାଳୟ ମିଳିବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ହେଲେ ତାଙ୍କୁ ନିଶ୍ଚିତ ଭାବେ ଏକ ଶକ୍ତିଶାଳୀ ମନ୍ତ୍ରାଳୟ ମିଳିବ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦିଙ୍କ କ୍ୟାବିନେଟ୍ରେ ପୁଣି ସ୍ଥାନ ପାଇଲେ ଧର୍ମେନ୍ଦ୍ର ପ୍ରଧାନ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେଲେ ଶପଥ। ପୁଣି ଥରେ କେନ୍ଦ୍ର କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କ ଦୁଇଟି ଯାକ ପାଳିରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପୁଣି ବିଜେପି ଭରସା କରିଛି। ଗତ ପାଳିରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିବା ଧର୍ମେନ୍ଦ୍ରଙ୍କୁ ଏଥର କେଉଁ ବିଭାଗ ମିଳିବ ତାହା ବିଭାଗ ବଣ୍ଟନ ବେଳେ ସ୍ପଷ୍ଟ ହେବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାମ୍ମୁ କାଶ୍ମୀରରେ ଯାତ୍ରୀବାହୀ ବସ୍କୁ ଗୁଳିମାଡ଼ ଖାଇକୁ ଖସିଲା ବସ୍, 3 ମୃତ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଥିବା କୁହାଯାଉଛି। ରିଆଜି ଜିଲ୍ଲାରେ ଭକ୍ତମାନଙ୍କୁ ନେଇ ଯାଉଥିବା ଏକ ବସ୍ ଉପରେ ଗୁଳିମାଡ଼ ହୋଇଥିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ରବିବାର ଏଭଳି ଘଟଣା ଘଟିଥିବା ଜାମ୍ମୁ କାଶ୍ମୀର ପୁଲିସ ସୂଚନା ଦେଇଛି। ପୁଲିସ ସୂଚନା ଅନୁସାରେ ବସ୍ଟି ଶିବଖଡ଼ା ମନ୍ଦିର କତ୍ରା ଅଭିମୁଖେ ଯାଉଥିବା ବେଳେ ଏହି ଆକ୍ରମଣ ହୋଇଥିବା ପୁଲିସ ବିଶେଷ ସୂତ୍ରରୁ ପାଇଥିବା ସୂଚନା ଅନୁସାରେ ରାଉଜରୀ, ପୁଞ୍ଜ ଓ ରିଆଜିରେ ଲୁଚିଥିବା ଆତଙ୍କବାଦୀ ଗ୍ରୁପ ହିଁ ଏହି ଆକ୍ରମଣ ଘଟାଇଛି। ଆକ୍ରମଣର ଖବର ପାଇବା ପରେ ପୋଲିସ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 42 ଚକ ନିର୍ମାଣ ଶେଷ। ଚଞ୍ଚଳପୁରୀ ରଥଖଳା ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ପାଇଁ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥର 42 ଚକ ନିର୍ମାଣ ଶେଷ ହୋଇଛି। 4 ନାହାକ ନିର୍ମାଣ ପାଇଁ ରଥ ଚାଳିରେ ପଡ଼ିଲା ନାହାକ କାଠ। 3 ରଥର ଶେଷ 3 ଚକର ନିର୍ମାଣ ଶେଷ ହୋଇ 5 ଦଣ୍ଡା ଚୌପଟ କାର୍ଯ୍ୟ ଜାରି ରହିଛି। 42 ଚକ ଉଭୟ ପାର୍ଶ୍ୱରେ ଅଜା ସେବକଙ୍କ ଦ୍ୱାରା 2 ଲେଖାଏଁ ପନ୍ଦାରୀ ଚାବି ବାଡ଼ିଆ ହୋଇଛି। ଘୋଷଯାତ୍ରା ପାଖଉଥିବା ବେଳେ ଚଞ୍ଚଳ ରଥଖଳା ରୂପକାର ସେବକମାନେ ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦିଙ୍କ ଦ୍ୱିତୀୟ ପାଳିରେ ବି ସ୍ଥାନ ପାଇଲେ ଅଶ୍ୱିନୀ ବୈଷ୍ଣବ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ନେଲେ ଶପଥ। ମୋଦିଙ୍କ ଦ୍ୱିତୀୟ ପାଳିରେ ରେଳମନ୍ତ୍ରୀ ଦାୟିତ୍ୱରେ ଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ମୋଦିଙ୍କର ତୃତୀୟ ପାଳିରେ ସ୍ଥାନ ମିଳିଛି। ସେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ରହିବାର ଶପଥ ନେଇଛନ୍ତି। ରାଜ୍ୟସଭା ସାଂସଦ ଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ଏଥର କେଉଁ ବିବାହ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ସେ ଏବେ ଓଡ଼ିଶା କୋଟାରେ ରାଜ୍ୟସଭା ସାଂସଦ ରହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ଓଡ଼ିଶାର ଜୁଏଲ ଓରାମ। ଦ୍ୱିତୀୟ ପାଳିରେ ମିଳିନଥିଲା ମନ୍ତ୍ରୀ ପଦ। କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ମୋଦି ସରକାରଙ୍କ ପ୍ରଥମ ପାଳିରେ ସେ ମନ୍ତ୍ରୀ ଥିବାବେଳେ ଦ୍ୱିତୀୟ ପାଳିରେ ତାଙ୍କୁ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇନଥିଲେ। ହେଲେ ଚଳିତ ଥର ମୋଦି କ୍ୟାବିନେଟ୍ରେ ତାଙ୍କୁ ସ୍ଥାନ ମିଳିଛି, ଯାହାକୁ ନେଇ ସୁନ୍ଦରଗଡ଼ବାସୀ ଖୁସି ଅଛନ୍ତି। ହେଲେ ଏଥର ଜୁଏଲଙ୍କୁ କେଉଁ ବିବାହ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ଥର ବିଜୟ। 2024 T20 ବିଶ୍ୱକପ୍ରେ ଆଜି ପାକିସ୍ତାନକୁ ଭାରତ ଧୂଳି ଚଟାଇ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିଛି। ରୋମାଞ୍ଚକର ମ୍ୟାଚ୍ରେ ଭାରତ 6 ରନ୍ରେ ବିଜୟ ପଞ୍ଜୀକରଣ କରିଛି। ପାକିସ୍ତାନ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା, କିନ୍ତୁ ପ୍ରଥମରୁ ଭାରତ ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। କେବଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ଥ ସର୍ବାଧିକ 42 ରନ୍ ସଂଗ୍ରହ କରିଥିଲେ। ଅସ୍କର ପଟେଲ 20 ରନ୍ ସହାୟତାରେ ରୋହିତ ବାହିନୀ 19 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 119 କରିପାରିଥିଲା। ସହଜ ଟାର୍ଗେଟ୍କୁ ପିଛା କରି ପାକିସ୍ତାନ ଟିମ୍ ଭଲ ଆରମ୍ଭ କରିଥିଲା। ହେଲେ ଦଳୀୟ ସ୍କୋର 26 ରନ୍ ଥିବାବେଳେ ଅଧିନାୟକ ବାବର ଆଜମ ବ୍ୟକ୍ତିଗତ 13 ରନ୍ର ସ୍କୋର କରି ଜସପ୍ରୀତ ବୁମ୍ରାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ଫେରିଥିଲେ। ଏହାପରେ 57 ରନ୍ରେ ଦ୍ୱିତୀୟ ୱିକେଟ୍, 73 ରନ୍ରେ ତୃତୀୟ ୱିକେଟ୍, 80 ରନ୍ରେ ଚତୁର୍ଥ, 88 ରନ୍ରେ 5 ୱିକେଟ୍, 102 ରନ୍ରେ ଷଷ୍ଠ ଏବଂ ସପ୍ତମ ୱିକେଟ୍ର ପତନ ଘଟିଥିଲା। ଅନ୍ତିମ ଓଭରରେ ପାକିସ୍ତାନକୁ ଜିତିବା ପାଇଁ 21 ରନ୍ର ଆବଶ୍ୟକ ଥିବାବେଳେ 19ତମ ଓଭରରେ ବୁମ୍ରା ମାତ୍ର 3 ରନ୍ ଦେଇଥିଲେ। ଅନ୍ତିମ ଓଭରରେ ଆଉ ପାକିସ୍ତାନ ପାଇଁ 18 ରନ୍ର ଆବଶ୍ୟକ ଥିଲା। ହେଲେ ନସିମ ଶାହା ଆଶରଦୀପ ସିଂଙ୍କୁ 2 ଚୌକା ମାରିଥିଲେ ସୁଦ୍ଧା ଦଳ 113 ରନ୍ରେ ସୀମିତ ରହିଥିଲା। ଏହିପରି ଭାରତୀୟ ଦଳ 6 ରନ୍ର ବ୍ୟବଧାନରେ ଜିତି ଏହି ମୁକାବିଲାକୁ ନିଜ ନାମରେ କରିଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇତିହାସ ରଚିଲା ଭାରତର ଝିଅ। ଇଏଫ୍ସିରେ ବିଜୟ ହାସଲ କରିବାରେ ପ୍ରଥମ ମହିଳା ହେଲେ ପୂଜା ତମାର। ଇତିହାସ ରଚିଲେ ଭାରତର ଝିଅ ପୂଜା ତମାର। ସେ ଷ୍ଟେଟୱେଟ୍ରେ ରିୟାନ୍ ଡୋ ସାଷ୍ଟନ୍ସଙ୍କୁ ପରାସ୍ତ କରି ଅଲ୍ଟିମେଟ୍ ଫାଇଟିଂ ଚମ୍ପିଅନସିପ୍ ଜିତିଛନ୍ତି। ପୂଜା ତମାର ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ଅଲ୍ଟିମେଟ୍ ଫାଇଟିଂ ଚମ୍ପିଅନସିପ୍ ଜିତିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।